ବର୍ତ୍ତମାନ ଆମେ ଭଦ୍ରକ ଯାଉଛୁ ଘରୁ ବାହାରିଲୁ। ହେଉଛନ୍ତି ମମି ପୂଜା, ଏଠି ଝିଅ। ହାଏ କହିଦିଅ ଦି ଜଣ ଯାକ ହାଏ। ବାପ ଯେ ମୋ ଉପରେ ରାଗୁଛି, ମୁଁ କଣ କରିମି? ମୁଁ କଣ କରିମି? ବାପା ଯେ ରାଗୁଛି ପିଟିଂ କରୁଛି ବାପା। କାହିଁକି ମୋ ମା ଉପରକୁ ରାଗୁଛ? କହିଦେବୁ ଧନ ଧନ ଲୋ ଧନ ବାଇଆ। ଦେଖୁଟ ସାରା ଦେହଟା ସାରା ପୁରା ଲାଲ ପଡିଗଲାଣି। ଗରମ ଅଧିକ ଏଇଟା ଗରମ କେତେ ତା ଦେହଟା କନି ଇଏ ଦେହଟା ବହୁତ ପ୍ରବଳ ଗରମ। ଘିଅ ବହୁତ ଖାଉଥିଲା। ଶଳା ଆର ଜଣଙ୍କର ବହୁତ ଘିଅ ଖାଉଥିଲା। ଏଇ କଣ ଟିକେ ତା ମୁହଁଟା ଟିକେ କମିଗଲା ନାଇଁ? ଶୁଖିଗଲା ଶୁଖିଗଲାଣି ବା। 3-4 ମିନିଟ୍ କର ଫାଷ୍ଟ ଷ୍ଟାର୍ଟିଂ କରି ତାକୁ କଟ୍ କରି ପକେଇ ଦେବୁ। ଲଙ୍ଗ ହେଲା 10-15 ମିନିଟ୍ ଭିତରେ ବିଲଟା ରହିବ ନା। फाइनली आम आसी पहुँच जाइछु मेडिकल साई भरद्वाज हॉस्पिटल। पूजा स्टिच फिटा हम। बहुत बढ़िया हॉस्पिटल। पूजा बर्तमान भितर को जाइछन्ति रे। फाइनल सब काम सारिकी बर्तमान आम बाहरिलु ससुर घर को माने पूजार घर को जाऊचु। कौन पूजा कह किछि पूजा कह। खाइबाटा खाइबाटा कोठी हबो? नंबर आनी नंबर अच्छा स्टेज पिटा गला तुमर? एत गुड़ाए पैसा मोर बर्बाद मेडिसिन ले स्टेज रे गला केमी लागुची बर्बाद करी भल लागुची।
ପୂଜା ତମ ଗାଁ ହେଇଗଲେ ଏଠି କଣ ସବୁ ଆସ ନେ ବର୍ତ୍ତମାନ ଆମେ ଆମ ଗାଁରେ ପହଞ୍ଚିଗଲୁ। ନା ସିଟ୍ ନୁହଁ, ମୁଁ ଝିଅକୁ ଦେଖଉଛି ନା। ରାସ୍ତାଟା ଦେଖୁନୁ ମୋ ଝିଅ ମୁଁ ଏବେ ଗାଟାକୁ ରଖିବା ହଁ ଯେ ଘରଟା ବାହାର ସେଇଠି ଓହ୍ଲେଇବା ତା ହଁ ନେଇ ଚାଲ ନହେଲେ ଆଗକୁ। ଚନ୍ଦନ ଖାଇଲା ଥଣ୍ଡାରେ ହଉଛି ଭଲ ଲାଗିବ ପୋଛିଦେଲେ ଗରମ ଲାଗିବ ଜାଣିନୁ କିଛି पेसेंट है तू ना तू अधिका चर्चा हम एठी गोटे कौ दिन घर कर गरम लगुच हैं सैला मोर रेकर्डिंग कर छाड़देवे यूट्यूब ते ठंडा किए कहला बांधते ते ठंडा धरिकी पहिला देखिए ये वीडियो ना तू ମୁଁ ଚଲେ ଚଲେ ବସି ବସି ଆଇନି